ସ୍ୱାଗତମ ପିଲାମାନେ। ଆମେ ପ୍ରଥମ ଶ୍ରେଣୀର ହସଖେଳ ବହିଟିକୁ ପଢ଼ିବୁ। ହସଖେଳ ବହିର ଯେଉଁ ସର୍ବପ୍ରଥମେ ଯେଉଁ ଆମ ଜାତୀୟ ସଙ୍ଗୀତ ଅଛି, ସେଇ ଜାତୀୟ ସଙ୍ଗୀତଟିକୁ ଆମେ ସମସ୍ତେ ଏକ ସହିତ ବୋଲିବୁ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଧନ୍ୟବାଦ। ତୁମେ ସମସ୍ତେ ଜାତୀୟ ସଙ୍ଗୀତ ପ୍ରାୟ ଶିଖିଥିବ। ପ୍ରଥମେ ଆମେ ସୂଚୀପତ୍ରରୁ ପ୍ରଥମ ବିଷୟଟି ଯେଉଁ ଦେଖ ଆଉ କହ ଅଛି, ସେ ବିଷୟଟିକୁ ପଢ଼ିବା। ତାପରେ ପଢ଼ିବା ଟୁନାଟୁନି। ଏଇ ଦୁଇଟା ବିଷୟ ଆଜି ଆମେ ପଢ଼ିବା। ତୁମେମାନେ ସମସ୍ତେ ଟିକେ ମନ ଦେଇକି ଟିକେ ଦେଖିବ। ଦେଖ, ପାଠ 1, ଦେଖିବା ଏବଂ କହିବା। ପିଲାମାନେ, କହିଲ ଦେଖି, ଏ ଚିତ୍ରଟିରେ କ'ଣ ସବୁ ଅଛି? ଏ ଚିତ୍ରଟିରେ ଯାହା ଯାହା ସବୁ ଅଛି, ତମେ ସବୁ, ମୁଁ ପ୍ରଶ୍ନ ପଚାରିବି, ତମେ କହିବ। କହିଲ ପିଲେ, ହାତୀ ଉପରେ କେତେ ଜଣ ବସିଛନ୍ତି? ହାତୀ ଉପରେ ତିନି ଜଣ ବସିଛନ୍ତି। ତିନି ଜଣଙ୍କ ମଧ୍ୟରୁ ଝିଅ କେତେ ଜଣ, ପୁଅ କେତେ ଜଣ? ନା, ତିନି ଜଣଙ୍କ ମଧ୍ୟରୁ ଝିଅ ଦୁଇ ଜଣ, ପୁଅ ଜଣେ। ଆଚ୍ଛା, ପୁଅଟି କିଏ ହେଇଥିବ ବୋଲି ଭାବୁଛ? ସେ ମାହୁନ୍ତ ହେଇଥିବ। ଝିଅ ଦୁଇଟି କି ପ୍ରକାର ପୋଷାକ ପିନ୍ଧିଛନ୍ତି? ଜଣେ ଗୋଲାପୀ ପୋଷାକ, ଜଣେ ହଳଦିଆ ପୋଷାକ। ହାତୀର ପଛ ପାଖରେ କେଉଁ ପକ୍ଷୀଟି ଅଛି? ହାତୀର ପଛ ପାଖରେ ମୟୂରଟି ଅଛି। ମୟୂର କେଉଁ ଆଡ଼କୁ ଚାହିଁଛି? ମୟୂର ହାତୀ ଆଡ଼କୁ ଚାହିଁଛି। ହାତୀ ଉପରେ କେତେ ଜଣ ମଣିଷ ବସିଛନ୍ତି? ହାତୀ ଉପରେ ତିନି ଜଣ ମଣିଷ ବସିଛନ୍ତି। ହାତୀର ପିଠି ଉପରେ ସର୍ବ ଆଗେ କିଏ ବସିଛି? ହାତୀର ପିଠି ଉପରେ ସର୍ବାଗ୍ରେ ମାହୁନ୍ତ ବସିଛି। ଆଚ୍ଛା, କହିଲ ଦେଖି ପିଲାମାନେ, ହାତୀର ଶୁଣ୍ଢ ପାଖରେ କେଉଁ ଜୀବଟି ଅଛି? ହାତୀର ଶୁଣ୍ଢ ପାଖରେ ବାଘ ଅଛି। ତାପରେ ଯେଉଁ ଲମ୍ବା ବେକ ଯେଉଁ ଜୀବଟି, ସେ ଜୀବଟିର ନାଁ କ'ଣ? ସେ ଜୀବଟିର ନାମ ହେଲା ଜିରାଫ। ଜିରାଫ ବେକ ତଳେ ଯେଉଁ ଜୀବଟି ଅଛି, ତାର ନାମ କ'ଣ? ତାର ନାମ ହେଉଛି କଇଁଛ। ପଥର ପାଖରେ ଗୋଟିଏ ଛୋଟିଆ ଜୀବ ଅଛି, ବାଘ ଆଗରେ ସେ ଅଛି। ସେ ଜୀବଟିର ନାଁ କ'ଣ? ସେ ଜୀବଟିର ନାଁ ହେଉଛି ମୂଷା। ଜଳରେ କେଉଁମାନେ ଅଛନ୍ତି? ଜଳରେ ମାଛ, ବଗ, କଙ୍କଡ଼ା ଅଛନ୍ତି। ଆଚ୍ଛା, ମାଛ କେତେଟି ଅଛି ଜଳରେ? ନା, ଦୁଇଟି ଅଛି ମାଛ। ବଗ କେଉଁମାନଙ୍କୁ ଚାହିଁଛି? ବଗ ଏକ ସେ ମାଛମାନଙ୍କୁ ଚାହିଁଛି। ମାଙ୍କଡ଼ର ମୁହଁ କେମିତି? ନାଲି। ମାଙ୍କଡ଼ ହାତ ପାଖରେ କେଉଁ ଛୋଟ ଜୀବଟି ଅଛି? ସେ ଛୋଟ ଜୀବଟିର ନାଁ କ'ଣ ପିଲା? ସେ ଛୋଟ ଜୀବଟିର ନାଁ ହେଲା ଗୁଣ୍ଡୁଚି ମୂଷା। ଜଳ ପାଖରେ ନାଲିଆ ନାଲିଆ ଦୁଇଟି ଜୀବ ପଡ଼ିଛନ୍ତି, ସେମାନେ କିଏ ରେ? ସେମାନେ ହେଲେ ଚିଙ୍ଗୁଡ଼ି ନା? ତାହେଲେ ଆଚ୍ଛା ପିଲାମାନେ, ପକ୍ଷୀମାନେ ଏ ଚିତ୍ରରେ ଅଛନ୍ତି କି? ହଁ, ପକ୍ଷୀମାନେ ଅଛନ୍ତି। ଆଚ୍ଛା, ବଣ ଜଙ୍ଗଲ ଅଛି କି? ହଁ, ବଣ ଜଙ୍ଗଲ ଅଛି। ମେଘ ଅଛି କି? ହଁ, ମେଘ ଅଛି। ତେବେ ଆମେ ଏଇ ଚିତ୍ରଟିକୁ ଦେଖିଲେ ଏବଂ ବହୁତ କଥା ଜାଣିଲେ। ପିଲାମାନେ, ତାପର ଯେଉଁ ଦ୍ୱିତୀୟ ପୃଷ୍ଠାଟି ଅଛି, ସେ ପୃଷ୍ଠାରେ ଯେଉଁ ଯେଉଁ ଜୀବ ଗୁଡ଼ିକ ଅଛନ୍ତି, ସେ ଜୀବ ଗୁଡ଼ିକର ନାମ ତୁମେ କହିବ। କହିଲ ଦେଖି, ଏଇ ପୃଷ୍ଠାରେ ପକ୍ଷୀମାନେ ଉଡ଼ି ଯାଉଛନ୍ତି କି? ହଁ, ପକ୍ଷୀମାନେ ଉଡ଼ି ଯାଉଛନ୍ତି। ପ୍ରଥମେ ହଳଦିଆ ରଙ୍ଗର କେଉଁ କେଉଁ ଜୀବ ସବୁ ଅଛନ୍ତି? ବାଘ, ହରିଣ, ଏସବୁ ହଳଦିଆ ରଙ୍ଗର। ଆଚ୍ଛା, କ'ଣ କ'ଣ ଅଛନ୍ତି? ବାଘ ଅଛି, ହରିଣ ଅଛି, ହରିଣ ଛୁଆ ଅଛି, ଘୋଡ଼ା ଅଛି, ଭାଲୁ ଅଛି, ଆଉ କୁଆ ଅଛି, ଆଉ ବତକ ଅଛି, ଠେକୁଆ ଅଛି, ସାପ ଅଛି, ଆଉ କୁମ୍ଭୀର ଅଛି, ଆଉ ବେଙ୍ଗ ଅଛି। ତମେ ଏସବୁ ଦେଖିଛ? ଯଦି ନ ଦେଖିଛ, ତାହେଲେ ତମେମାନେ ଚିଡ଼ିଆଖାନାକୁ ଯିବ। ଏ ଚିଡ଼ିଆଖାନାରେ ଏଇ ପଶୁମାନଙ୍କୁ ତୁମେ ଦେଖିପାରିବ। ତମ ଘରେ ତ ବେଙ୍ଗ ଥିବ, ତୁମେ ବେଙ୍ଗ ଦେଖିଥିବ। ଆଉ ବତକ ତୁମ ଘରେ ସବୁ ତୁମ ବାପା ମା ମାନେ ପାଳନ୍ତି। ସମସ୍ତଙ୍କ ଘରେ ପାଳନ୍ତିନି, ଜଣେ ଜଣେ ଘରେ ପାଳନ୍ତି। ହରିଣ କିନ୍ତୁ ତ ଏବେ, ଆଗରୁ ହରିଣକୁ ମଧ୍ୟ ପାଳା ଯାଉଥିଲା, କିନ୍ତୁ ଏବେ ହରିଣକୁ ପାଳା ଯାଉନାହିଁ। ସେ ଗୋଟେ ବନ୍ୟ ପ୍ରାଣୀ, ତେଣୁ ସେ ଜଙ୍ଗଲରେ ରହିବ। ତାକୁ କେହି ମାରିପାରିବ ନାହିଁ କିମ୍ବା ତାକୁ କେହି ଘରେ ପାଳିପାରିବ ନାହିଁ। ଭାଲୁ ଗୋଟେ ହିଂସ୍ର ଜନ୍ତୁ। ପିଲାମାନେ, ବୁଝିଲ? ଭାଲୁ ଗୋଟେ ହିଂସ୍ର ଜନ୍ତୁ। ସିଏ କ'ଣ କରେ ନା ମାଂସ ଖାଏ, ତେଣୁ ତା ପାଖକୁ କେବେ ତୁମେ ଯିବ ନାହିଁ। ଠେକୁଆ ଗୋଟେ ଅତି ଚୁଲବୁଲି ପକ୍ଷୀ। ଠେକୁଆ ଗୋଟେ ଚୁଲବୁଲି ପଶୁ। କୁଆଟି ସମସ୍ତେ ଦେଖିଥିବ। ସବୁଦିନ ତୁମ ମାନେ ତୁମ ଘରକୁ କୁଆ ସବୁଦିନ ଆସେ। ଆଉ ଠେକୁଆ ଘରେ ଘରେ ପାଳୁଛନ୍ତି, ବତକ ମଧ୍ୟ ପାଳୁଛନ୍ତି। ସେ ବତକ ଅଣ୍ଡା ଦିଏ। ସାପ, ସାପ ଯେଉଁ ଦେଖୁଛ, ସେ ଗୋଟେ ଭୟଙ୍କର ପ୍ରାଣୀ। ସାପଟି ଯଦି କାମୁଡ଼ି ଦେବ ତୁମକୁ, ତାହେଲେ ତୁମକୁ ବିଷ ହେଇଯିବ, ତୁମେ ମୃତ୍ୟୁବରଣ କରିବ। ତେଣୁ ସାପ ଯେଉଁଠି ଥିବ, ସାପ ପାଖକୁ ତୁମେ କେବେ ବି ଯିବ ନାହିଁ। ବୁଝିଲ ପିଲାମାନେ? ବେଙ୍ଗ ତୁମ ଘର, ବେଙ୍ଗ ଗୋଟେ ସ୍ଥଳଚର ପ୍ରାଣୀ ଆଉ ଜଳଚର ପ୍ରାଣୀ ବି। ସେ ଜଳରେ ବି ରହେ, ସେ ସ୍ଥଳରେ ବି ରହେ। କୁମ୍ଭୀର, କୁମ୍ଭୀର ସେ ବିଶେଷ କରି ଜଳରେ ରହେ, ବେଳେବେଳେ ସ୍ଥଳଭାଗକୁ ଚାଲି ଆସେ। କୁମ୍ଭୀର ଗୋଟେ ହିଂସ୍ର ପ୍ରାଣୀ। ତା ପାଖକୁ ତୁମେ ଯଦି ଯିବ, ତାହେଲେ ସିଏ ତୁମକୁ ମାରିକି ଖାଇଦେବ। ତେଣୁ କୁମ୍ଭୀର ପାଖକୁ କେବେ ଯିବ ନାହିଁ। ବାଘ, ବାଘ ହେଉଛି ବଳବାନ ପଶୁ, ସେ ଜଙ୍ଗଲର ରାଜା। ତା ପାଖକୁ କେବେ ବି ଯିବନି। ତା ପାଖକୁ ଗଲେ ସେ କ'ଣ କରିବ? ତୁମକୁ ଖାଇଦେବ। ତେଣୁ ତୁମେମାନେ ଏଇ ପଶୁପକ୍ଷୀ ଗୁଡ଼ିକୁ ଜାଣିଲ ଆଉ ଚିହ୍ନିଲ।